ସମସ୍ତଙ୍କୁ ନମସ୍କାର, ମୁଁ ସୂର୍ଯ୍ୟମୟୀ ମହାପାତ୍ର। ଏବେ ଗୋଟେ ଟର୍ମ ଆସିଛି ନୋ ମେକଅପ୍ ମେକଅପ୍, ଯେଉଁଥିରେ ସ୍କିନ୍ର ଟେକ୍ସଚର୍, ପିମ୍ପଲ୍ସ ହଉ, ପୋର୍ସ ହଉ, ସବୁ ଜିନିଷ ଦିଶୁଥିବ। ଆଣ୍ଡ ଆଇ ଥିଙ୍କ ଦ୍ୟାଟ୍ସ ଦ ବ୍ୟୁଟି, ବିକଜ୍ ଆମେମାନେ ଯେତେବେଳେ ଆମ ଟିନ୍ ଏଜ୍ କ୍ରସ୍ କରୁ ଆଣ୍ଡ ଆମ ଟ୍ୱେଣ୍ଟିଜ୍ରେ ଆସୁ, ତ ସ୍କିନ୍ ଚେଞ୍ଜ ହେଇ ଚାଲିଥାଏ। ଆଣ୍ଡ ଆଇ ଥିଙ୍କ ତାକୁ ମେକଅପ୍ ଏମିତି ନେବା ଦରକାର କି ଯେଉଁଟାକି ଇଟ୍ସ କମ୍ପ୍ଲିଟଲି ନ୍ୟାଚୁରାଲ ବି ଲାଗୁଥିବ, ଆପଣଙ୍କର ଯାହା ବି ଖରାପ ଥାଉ ଭଲ ଥାଉ ସ୍କିନ୍ରେ ଦିଶୁଥାଉ, ଲୋକମାନେ ସେଇଟା ଦେଖିପାରନ୍ତୁ। ଏମିତି ନାହିଁ କି ଏତେ ଆମେ ହାଇଡ଼ କରିବା ପୁରା ପ୍ଲାଷ୍ଟିକ୍ ଦିଶିବା। ସୋ ଆଇ ଥିଙ୍କ ସେଇ ସବୁ ଜିନିଷକୁ ଯେତେବେଳେ ଆମେ ଏନହାନ୍ସ କରୁ, ମେକଅପ୍ଟା ଆହୁରି ସୁନ୍ଦର ଲାଗେ। ମାନେ ସ୍କୁଲ ଟାଇମ୍ରୁ ମୋତେ କାଜଲ ବହୁତ ଭଲ ଲାଗେ, କାଜଲ ମୁଁ ନିଜେ ବନାଏ ଆକ୍ଚୁଆଲି। ସୋ ସେ ଯେଉଁଟା ବନାଏ ସେଇଟା ମୁଁ ଆଖିରେ ଲଗାଏ। ୟେସ୍, ଲିପ୍ ବାମ୍ ଆଣ୍ଡ ଅ ହ୍ୟାଣ୍ଡ କ୍ରିମ୍। ଗୋଟେ ସ୍କିନ୍ କେୟାର ସିକ୍ରେଟ ସମ ପାଇଁ ଇଜ୍ କୋକୋନଟ୍ ୱାଟର। ଯେଉଁ ନେଲ୍ ଏକ୍ସଟେନ୍ସନ୍ସ କରନ୍ତି ମୋତେ ଟିକେ ଇଏ ଲାଗେ, ବିକଜ୍ ମୋତେ ଲାଗେ କି ନ୍ୟାଚୁରାଲି ଯାହା ଭଗବାନ ଦେଇଛନ୍ତି ତାକୁ ଏନହାନ୍ସ କରିବା ଦରକାର। ଆଣ୍ଡ ବଟ୍ ଇଟ୍ସ ପର୍ସନାଲ ଚଏସ୍, ବହୁତ ସୁନ୍ଦର ବି ଲାଗେ ବହୁତ ସାରା ଝିଅମାନଙ୍କ ଉପରେ। ନାଇଟ୍ ସ୍କିନ୍ କେୟାର ରୁଟିନ୍ କେବେ କରୁନଥିଲି, ମାନେ ୟୁଜିଂ ଅ ସେରମ୍ ଅର୍ ନାଇଟ୍ ଅର୍ ଅ ଗୁଡ୍ ନାଇଟ୍ କ୍ରିମ୍। ସୋ ସେଇଟା କାଫି ସ୍କିନ୍କୁ ବେଟର୍ କରିଛି ମୋର। ଆଇ ଲଭ୍ ଅପରାଜିତା ମ୍ୟାମ୍ସ ସ୍କିନ୍, ମୁଁ ତାଙ୍କ ସାଙ୍ଗରେ ଦୁଇ ତିନିଟା ଫିଲ୍ମରେ କାମ କରିଛି ଆଣ୍ଡ ଷ୍ଟିଲ୍ ଏବେ ବି ମାନେ ଶି ସୋ ପ୍ରିଟି, ସୋ ବ୍ୟୁଟିଫୁଲ୍। ଆଣ୍ଡ ତାଙ୍କ ସ୍କିନ୍ ପୁରା ଯେମିତି ବେବିମାନଙ୍କର ସ୍କିନ୍ ଥାଏ ନା, ତାଙ୍କ ସ୍କିନ୍ ସେମିତି ଅଛି। ତ ଆକ୍ଟର୍ମାନଙ୍କର ଭିତରେ ଆଇ ଥିଙ୍କ ସମସ୍ତେ ବହୁତ ଭଲ ନିଜର କେୟାର ନିଅନ୍ତି। ମୋତେ ଲାଗେ ପୁଅ ଝିଅମାନଙ୍କଠୁ ବେଶୀ ପୁଅମାନେ ନିଜ ସ୍କିନ୍ ପ୍ରତି ହଉ କି ଦେହ ପ୍ରତି ହଉ, ହେଲ୍ଥ ପ୍ରତି ହଉ, ବହୁତ କେୟାର ନିଅନ୍ତି। ଆକ୍ଟର ହେଲେ ସିଦ୍ଧାନ୍ତ ସାର୍, ୟା ବିକଜ୍ ମୁଁ ନିଜେ କେବେ ବି ଲଗାଏନି, ମାନେ ସେ ହଲଦି ଚନ୍ଦନ ଏସବୁ ଜିନିଷ ଲଗାଏନି ବିଲକୁଲ। ବଟ୍ ଆଲୋଭେରା ବହୁତ ଭଲ, ମୁଁ ଶୁଣିଛି, ମୁଁ ଲଗେଇନି ବଟ୍ ଶୁଣିଛି। ତରଙ୍ଗ ସିନେ ଉତ୍ସବ 2024 ଆଜି ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।